ଏବେ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ଆଜ୍ଞା ସାର୍ ଦେଖନ୍ତୁ ଆପଣଙ୍କ ନାଁ ହେଲା ନନ୍ଦ ନନ୍ଦ କିଶୋର ସାହୁ ତମେ ନନ୍ଦ ହେବ ବୋଲି ଲାଗୁଛି ସାର୍ ଏତେ ନମ୍ବା ଲେଖିଲା ନା ହବନି ଆମେ ବା ନନ୍ଦ ସୁରେଶ ଦୁଇ ଜଣ କମ୍ପିଟିଟର ବର୍ତ୍ତମାନ ମୋ ନାଁଟାକୁ ହାଇଲାଇଟ୍ କରିବାକୁ ପଡିବ ନନ୍ଦ ଭାଇ ରେ କ'ଣ ମୁଁ ଧାନ ରହିବି ଚାଷ ବିଲ୍ ସାର୍ ମୁଁ ସାର୍ ମୁଁ କରୁଛି କରୁଛି ଆସ ହେ ଭାଇ ମଥାରେ ଆସ ରେ ଭାଇ ଆସ ଖସି ଉଠିବ ଆମରି ଆସ ହେ ଭାଇ ଆସ ଭଉଣୀ ହସି ଉଠିବ ଆମରି ମଣି ମୋ ନାଁ କାଇଁ ଅବତକ ମେରି ନାମ ନେଇ ଆୟା ଅବତକ ନେଇ ଆୟା ମନ ଦେଇ ଭୋଟ ଦିଅ ଶଙ୍ଖ ଚିହ୍ନରେ ନନ୍ଦ ଭାଇଙ୍କୁ ଜିତେଇ ଦିଅ ନନ୍ଦ ଭାଇ ନେତା ହେଲେ କାଟିବେ ଲୋକଙ୍କ ଫିତା ଫିତା ଲୋକଙ୍କ ଫିତା ମୁଁ କାଟିବି ଏ ଗୀତ ତ ଯିଏ ଶୁଣିବ ସେ ଭୋଟ ଦବନି ସାର୍ ମୁଁ ଓଲଟା ଗାଇଦେଲି ନନ୍ଦ ଭାଇ ନେତା ହେଲେ କାନ୍ଦିବେ ବିରୋଧୀ ନେତା ଚଳିବ ଚଳିବ ନନ୍ଦ ଭାଇ ନେତା ହେଲେ କଟିବ ଆମରି ଚିନ୍ତା ନନ୍ଦ ଭାଇ ହେଲେ ନେତା ଲୋକଙ୍କ କାଟିବେ ଲୋକଙ୍କୁ କାଟିବ ଚିତା କ'ଣ ତମେ ବୋଧେ ମତେ ହରେଇବା ପାଇଁ ବହିଛ ଗୀତ ଲେଖା ଠିକ ଅଛି ଆକୁ ସେ ଅସୀମାଙ୍କୁ ଡାକ ନହେଲେ ଇରା ମହାନ୍ତିକି ଡାକ ଗୋଟେ ପପୁଲାର ସିଙ୍ଗର ଲେଡିଜ ଗାଇବା ଦରକାର କଣ ତା ପାଇଁ କଣ ଦେଖିବା ଶଙ୍ଖ କି ଫୁଲ ଯୋଉଟା ଭୋଟ ଦବା କେଉଁଠି ହାତ ଚିହ୍ନ ଯେ ଉଠିଲି ତା ଦଳ ସହିତ ଲିଙ୍କ ରହୁଛି ନା ଭୋଟ ଦବା ସାର କଣ ଆପଣ ମୁଣ୍ଡ କାମ ଦଉନି କେହି ଫାଇନାଲ କରୁନାହାନ୍ତି ପରା ଆଜ୍ଞା କେହି ଫାଇନାଲ କରୁନାହାନ୍ତି କାଲି ରୋଷେଇକି ଆଇଲା ପରେ ଫୁଲ ପାଖରୁ ଏପଟରେ ଶଙ୍ଖ ବାଲା ମତେ କହୁଛି ରହିଥା ଆମେ ଭାବିବୁ ପଟକିନ ମୋ ହାତ ପାଖକୁ ପଳେଇ ଆଇଲି ଆମେ ରାତି ସାରା ଅନିଦ୍ରା ତମର କଣ ଅଛି ମୁଁ ଯୋଉ ଦଳରୁ ହେଲେ ଠିଆ ହେବି ଆଜ୍ଞା ଚିହ୍ନ ଜାଗାଟା ଖାଲି ଫାଙ୍କା ସାର ଆପଣ ଗୋଟେ ରକ୍ ସ୍ୱରରେ କରିବା କି ଗୋଟେ କରିଛି ଗୋଟେ ରକ୍ କଣ ସେଟା ଶୁଣ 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 ମନ ଦେଇ ଶୁଣ ନନ୍ଦ ଭାଇ ଗୁଣ ଜିତେଇବା ଜଣକୁ ଜଣ ନନ୍ଦ ଭାଇ ଭଲ ଲୋକ ବିରୋଧୀ ହେଲେ ଜୋକ ନନ୍ଦ ଭାଇ ମୁଁ ହେ ପୋକ ନନ୍ଦ ଭାଇ ସାର୍ ଥିଲା କଣ କହିଲେ ରଖୁ ପୋକ ହେଇଯାଇଛି ତମେ 10,000 ପାଉଛ ବୋଲି ଗୋଟେ ମିଛରେ କହିକି ମାଡ ଖାଇବ ରାତି ମନ୍ଦିର ଢୋଳ ମାଡିଯିବ ସେ ଯୋଉ କାନରେ ପୁରେଇ ବୁଲେଇ ଦେଲା କଣ କଣ ହେଇଯାଇ ଦେଖୁନାହାନ୍ତି ଆଚ୍ଛା ଏଠି ତ ସବୁ ଲେଖିଥିଲ ଆଜ୍ଞା କାଲି ଘରେ ମାଛ ଝୋଳ ହଉଥିଲା ସୁନନ୍ଦା ମାଛ ଝୋଳ ଠିକ କଲା ବେଳକୁ ମୁଁ ସେତେବେଳେ ଲେଖୁଥିଲି ମୁଁ କହିଥିଲି ମାଛ ଝୋଳ ଟିକେ ରଖିବ ସେଟା ପଶିଯାଇଛି ଲାଗିଛି ଆଜ୍ଞା ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଇଯିବ ଲକ୍ଷ ଲକ୍ଷ ଟଙ୍କା ଜମି ବାଡ଼ି ସୁନା ରୂପା ସବୁ କିଛି ଚାଲିଯାଉଛି ତମେ ଏଠି ଖେଳୁଛ ମାଛ ଝୋଳ ଆନନ୍ଦ ଭାଇ ଆନନ୍ଦ ଭାଇ ଆମ ସାର୍ ଏଟା କାମଟା ହଉଛି ସାର୍ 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 କଣ ସାର୍ କଣ ହାତ ଶଙ୍ଖ ବିଜେପି ଫୁଲ ସବୁ ଗଲା ଆପଣ ମାନେ ସବୁଆଡେ କଟିଗଲି ସବୁଆଡେ ଟିକେଟ୍ କଟିଗଲା ମାନେ କିଏ କହିଲା କିଏ ଫୋନ୍ କିଏ କରିଲା କୁହନ୍ତୁ ଆଉ ଗୋଟେ ଖୁସି ହବ ଆପଣଙ୍କ ପାଇଁ ମୁଁ ଫାଇନାଲ କରିଦେଲି ଝାଡୁରୁ ଆପଣ ଠିଆ ହେବେ ଭାଇ ଭାଇ କଣ ଶୋଇପାରିଲାଣି ରହ ପାଟିଗଲା
ହଉ ଭାଇ ସବୁ ଖୋଲିଲୁ ପଇସା ଦେବେ ତୁ କଥା କରିବୁ ତୁ ଦେଖିଲୁ ଭାଇ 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 କଣ ଭାଇ ଏତେବେଳକୁ ନିଦ ଭାଙ୍ଗିଲା ଓ ନନ୍ଦ ଏ ନନ୍ଦ ଚାଲେ ଖାଲି କଣ ଚାଲେ ଆଉ ପଇସା ଦେଇକି ଚାଲେ।